ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ବୋଧେ ଫଟୋ ଉଠାଉଛି। ନା ମୁଁ ବାସନ ମାଜୁଛି। ଦେଖନ୍ତୁ ସମସ୍ତେ ଖାଇକି ବାସନ ଗୁଡ଼ା ପକେଇ ଦେଇଛନ୍ତି। ଜାଣିଛନ୍ତି ତ ଗୋଟେ ଘରେ କାମ ବାଲି ଅଛି, ଇଏ ତ ସଫା କରିଦେବ। ତାପରେ ମୁଁ ବାସନ ଗୁଡ଼ା ସବୁ ସଫା କରିଦେଲି। କି ଦୁଃଖ, ଦେଖନ୍ତୁ କେମିତି ମୁଁ ବାସନ ମାଜୁଛି। ତାପରେ ବାସନ ଗୁଡ଼ା ସବୁ ସଫା କରିଦେଲି। ତାପରେ ଟିକେ ମୁଁ ଘର ଅଳେଇ ଦେଇଥିଲି। ଘରକୁ ଏମିତି ଧୂଳି କରିଦେଇଛନ୍ତି କହିବାର ନାହିଁ। ମୁଁ ଟିକେ ଖାଲି ଆଜି କୁଆଡ଼େ ଚାଲିଗଲି, ଏମାନେ ଘର ଗୁଡ଼ାକ ଏମିତି କରିବେ। ବାପା ବୁଝା ବାଜି ଆଣିଥିଲେ, ତାକୁ ମୁଁ ତଳେ ଢାଳିଦେଲି। ତାପରେ ଢାଳି ସାରି ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଚଲେଇଦେବି ଆଉ, ନହେଲେ ବାସ୍ନା ଆଉ। ଦେଖନ୍ତୁ ଏତିକି ଭୁଜା ପୁରା ଭାଜି ଆଣିଛନ୍ତି। ମୁଁ ମୟୂରଭଞ୍ଜରେ ପୁରା ମୁଢ଼ି ଫେମସ୍, ସେଇଥିପାଇଁ ତ ଭୁଜା ଖାଇବା ଲୋକ ଆଉ। ତାପରେ ଭୁଜାକୁ ମୁଁ ଭଲ ଭାବରେ ଚଲେଇ ନେଇଥିଲି। ଦେଖନ୍ତୁ କେମିତି ଭୁଜା ଚଲେଇକି ଡ୍ରମରେ ସବୁ ପୋତିକି ରଖିଦେଲି। ତାପରେ ଟିକେ ମୋ ସାଇଜ୍ ମୁହଁଟା ଭଲ ଗୁଣ୍ଡି ଗୁଡ଼ା ଲାଗିକି ହେଇଗଲାନି। ତାପରେ ମୁଁ ଭଲ ଭାବରେ ମୁହଁ ଧୋଇ ସାରିକି ମୁହଁରେ ଟିକେ ଲେମ୍ବୁ ଲଗେଇ ଦେଇଥିଲି। ଲେମ୍ବୁ ଲଗେଇନି ମୁହଁ ଟିକେ ପ୍ଲେନ୍ ହେଇଯିବ, କୁଆଡ଼େ ଟିକେ ସୁନ୍ଦର ହେଇଯିବେ ଆଉ। ମାନେ ଆପଣମାନେ ବି ଲଗାନ୍ତୁ, ମୁହଁରେ ବ୍ରଣ ବି ଭଲ ହେଇଯିବ ଆଉ ମୁହଁ ବି ସଫ୍ଟ ରହିବ। ଆପଣଙ୍କ